ନମସ୍କାର ବନ୍ଧୁ, ଆଉ ଏକ ସୁନ୍ଦର ମୋଟିଭେସନାଲ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ରତ୍ନାକର। ଆପଣ ଜାଣିଛନ୍ତି କି ଆପଣ ହେଉଛନ୍ତି ଏ ସଂସାରରେ ସବୁଠାରୁ ଧନୀ ମଣିଷ ବୋଲି, ଯଦି ଏ ଛୋଟିଆ କାମଟିଏ କରିଛନ୍ତି? ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ତାହାପରେ ଆପଣ ଜାଣିପାରିବେ କି ଆପଣ ଏ ସଂସାରରେ ସବୁଠାରୁ ଅଧିକା ବଡ଼ ଧନୀ କି ନାହିଁ। ଏ ଭିଡ଼ିଓକୁ ଦେଖି ସାରିଲା ପରେ ଆପଣ କେବେ ଏ କଥା ନିଜକୁ ଆଉ କେବେ ହେଲେ ବି କହିବେନି କି ଆପଣ ଜଣେ ଗରିବ ବୋଲି। ନିର୍ଧୁମ ଖରାବେଳ। ଦିନେ ଜଣେ ବୁଢ଼ା ବାପା ଝିଅଙ୍କ ଘରକୁ ବାହାରିଲେ। ହାତରେ ଖଣ୍ଡେ ଛତା ଆଉ କିଛି ଝିଅ ଘର ପାଇଁ ବେଗରେ କିଛି ଜିନିଷ ପୂରେଇକି ବାହାରିଛନ୍ତି। ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ଗଲାବେଳେ ବାଟରେ ତାଙ୍କୁ ଖରାରୁ ବହୁତ ଜୋର ଶୋଷ ଲାଗିଲା। ଦେଖିଲେ ସାଇଡ଼ରେ ଗୋଟେ ଚା ଦୋକାନଟିଏ ଅଛି। ଗୋଟିଏ ପିଲା ଚା ବିକୁଛି। ବୁଢ଼ା ମଣିଷ ଜଣକ ଯାଇକି ସେ ଚା ଦୋକାନ ପାଖରେ ପହଞ୍ଚିଲା। ଆଉ ପିଲାଟି କହିଲା, ବାବା, ମୋତେ ଜୋର ଶୋଷ ହେଉଛି, ପାଣି ଟିକେ ଦେବ। ପିଲାଟି ମଧ୍ୟ ଦେଖିପାରେ କି ବୁଢ଼ା ମଣିଷ ଜଣକ ବହୁତ ଥକି ଯାଇଛନ୍ତି, ଦେହରୁ ବହୁତ ଝାଳ ବାହାରୁଛି। ପିଲାଟି ସେଠୁ ଫ୍ରିଜ୍ ଭିତରୁ ଆଣି ଗୋଟିଏ ଥଣ୍ଡା ପାଣି ବୋତଲ ଦେଲା କି ବାବା, ନିଅନ୍ତୁ, ଏ ପାଣି ଟିକେ ପିଅନ୍ତୁ। ବୁଢ଼ା ଜଣକୁ ବହୁତ ଜୋର ଶୋଷ ହେଉଥିଲା, ତେଣୁକରି ସେ କିଛି ଚିନ୍ତା ନ କରି ଆଗେ ବୋତଲଟା ଆଗେ ପାଣି ପିଇଦେଲେ। ପିଇ ସାରିଲା ପରେ ଦେଖନ୍ତି କି ସେ ପଇସା ଆଣିବା ପାଇଁ ଭୁଲି ଯାଇଛନ୍ତି, ପକେଟରେ ପଇସା ନାହିଁ ତାଙ୍କର। ମନ ଦୁଃଖରେ ପିଲାଟି କୁହନ୍ତି କି ବାବାରେ, ମୁଁ ପଇସା ଆଣିବା ପାଇଁ ଭୁଲି ଯାଇଛି, ମୋ ଝିଅ ଘରୁ ଯାଉଛି, ଏଥିରେ କିଛି ମିଠା ଅଛି, ତା ବଦଳରେ ତମେ ମିଠା କିଛି କାଢ଼ିନିଅ ମୋ ପାଖରୁ। ଚା ଦୋକାନୀ ପିଲା ଜଣକ କହିଲା, ବାବା ନା, ଆପଣ ଆପଣଙ୍କ ଝିଅ ଘରକୁ ଯାଉଛନ୍ତି, ଆପଣ ଆପଣଙ୍କ ଝିଅ ଘରକୁ ଯାଆନ୍ତୁ, ଫେରିଲା ବେଳେ ଯଦି ପଇସା ହେଲା ଆପଣ ମୋତେ ପଇସା ଦେବେ, ନହେଲେ ମୋତେ ଆଶୀର୍ବାଦ କରିଦେଇଯିବେ। ଆପଣଙ୍କ ଆଶୀର୍ବାଦ ମୋ ପାଇଁ ବହୁତ କିଛି, କାହିଁକିନା ଜଣେ ଖରାରେ ଗଲାବେଳେ ବାଟୋଇ ଜଣେ ବୁଢ଼ା ମଣିଷ ମୁଁ ପାଣି ପିଇବା ପାଇଁ ଦେଇଛି, ତା ବଦଳରେ ମୁଁ ଏମିତି କାମ କରିପାରିବିନି। ଯଦି ପଇସା ଅଛି ଭଲ କଥା, ପଇସା ନଥିଲେ ଆପଣ ଆରାମସେ ଯାଆନ୍ତୁ। ବୁଢ଼ା ଜଣକ ଟିକେ ଖରା କମିଲା, ଦୋକାନରୁ ବାହାରିଲେ, ଝିଅ ଘରେ ଯାଇକି ପହଞ୍ଚିଲେ। ଝିଅ ଘରେ 3-4 ଦିନ ରହିଲା ପରେ ବୁଢ଼ା ଜଣକ ନିଜ ଘରକୁ ବାହାରି ଫେରିବା ପାଇଁ ବାହାରିଲେ। ଝିଅ କହିଲା କି ବାପା, ଆପଣ ଏତେ ବାଟ ଆସିଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କ ପାଇଁ କିଛି ନୂଆ ନୂଆ ଜିନିଷ ସପିଂ କରିଦେବି। ନୂଆ ସପିଂ ମଲ୍ ବାହାରିଛି। ନୂଆ ସପିଂ ମଲ୍ଟିଏ ଖୋଲିଥିଲା। ଝିଅ ବାପା ଯାଇକି ସପିଂ ମଲ୍ରେ ପହଞ୍ଚିଗଲେ। ବାପାଙ୍କ ପାଇଁ ଝିଅ ମନ ଖୁସିରେ ବହୁତ କିଛି ଜିନିଷ ସପିଂ କଲା। ସପିଂ କଲା ପରେ କାଉଣ୍ଟରରେ ବିଲିଂ ପାଇଁ ଦିଆଗଲା। ବିଲିଂ କରିସାରିଲା ପରେ, ସବୁ ପଇସା ପେମେଣ୍ଟ କରିସାରିଲା ପରେ, ଯେତେବେଳେ ବ୍ୟାଗ୍ କଥା ପଡ଼ିଲା, ସପିଂ ମଲ୍ ବାଲା କହିଲେ କି ଆପଣଙ୍କୁ 5 ଟଙ୍କା ଦେବା ପାଇଁ ପଡ଼ିବ ବ୍ୟାଗ୍ ପାଇଁ। ବୁଢ଼ା ମଣିଷ ଜଣକ ସେଠୁ ସେଇ ଚା ଦୋକାନୀ କଥା ମନେ ପଡ଼ିଗଲା। ବୁଢ଼ା ମଣିଷ ଜଣକ ସେ ସପିଂ ମଲ୍ର ଯେଉଁମାନେ ମ୍ୟାନେଜର ଥିଲେ ତାଙ୍କୁ କହିଲେ କି ଏଇଭଳିଆ ରାସ୍ତା କରେ ମୋତେ ସେ ପାଣି ପିଇବାକୁ ଦେଇକି ପଇସା ନେଲେନି, କିନ୍ତୁ ମୁଁ ତ ଆପଣଙ୍କ ପାଖରୁ 10-12 ହଜାର ଟଙ୍କାର ଜିନିଷ କିଣୁଛି, ଆପଣ କ'ଣ 5 ଟଙ୍କାରେ ବ୍ୟାଗ୍ଟେ ମୋତେ ଫ୍ରିରେ ଦେବେନି? ସପିଂ ମଲ୍ ବାଲା ଜିଦି କଲେ କି ନା, ଆମେ ବ୍ୟାଗ୍ ଆପଣଙ୍କୁ ଫ୍ରିରେ ଦେଇପାରିବୁନି, ଆମର ନିୟମ ଅଛି। ସେଠୁ ବୁଢ଼ା ମଣିଷ ଜଣକ ତାଙ୍କ ଝିଅ ଯିଏ ଥିଲେ ସେ 5 ଟଙ୍କା ଦେଲେ ଆଉ ବ୍ୟାଗର ଜିନିଷ ନେଇକି ଆସିଲେ। ଆସିଲା ପରେ ବୁଢ଼ା ମଣିଷ ରାସ୍ତାରେ ଚାଲି ଚାଲି ଆସିଲେ ଆଉ ସେଇ କଥା ଭାବି ଭାବି ଆସିଲେ। ସହରରେ ଏତେ ବଡ଼ କୋଠା ଅଛି, ଏତେ ବଡ଼ ବିଲ୍ଡିଂ ଅଛି, ଲୋକଙ୍କ ପାଖରେ ଏତେ ପଇସା ଅଛି, କିନ୍ତୁ ପ୍ରକୃତ ଧନ ନା ତାଙ୍କ ମନରେ ହିଁ ନାହିଁ। ପ୍ରକୃତ ଧନ ସେମାନଙ୍କ ପକେଟରେ ଅଛି, ସେମାନଙ୍କ ପଇସାରେ ଅଛି। ମୋତେ ଯେତେବେଳେ ଶୋଷ ଲାଗିଥିଲା, ବୁଢ଼ା ମଣିଷ ଜଣଙ୍କ ମନରେ ଭାବିଲେ, ମୋତେ ଯେତେବେଳେ ଶୋଷ ଲାଗିଥିଲା ସେ ପିଲା ଜଣକ ମୋତେ ପାଣି ପିଏଇଲା। ଧନରେ ଗରିବ ଥାଏ ସତ, କିନ୍ତୁ ସେ ମନରେ ଧନୀ ଥିଲା। ତେଣୁକରି ଧନରେ ଧନୀ ଏ ଦୁନିଆରେ କେହି ନାହାନ୍ତି। ଆପଣଙ୍କ ପାଖରେ ପଇସା ନଥାଉ ନା, ଆପଣ ଯଦି ମନରୁ ଧନୀ ନା, ତାହେଲେ ଦୁନିଆରେ କେହି ଆପଣଙ୍କ ଠାରୁ ବଡ଼ ଧନୀ ନାହାନ୍ତି। ଆଉ ଆପଣ ଯଦି ଛୋଟିଆ ଛୋଟିଆ କାହାକୁ ଛୋଟିଆ ଟିକେ ସାହାଯ୍ୟ କରିପାରୁଛନ୍ତି ନା, ତାହେଲେ ମନେ ରଖନ୍ତୁ ଏ ସଂସାରରେ ସବୁଠାରୁ ବଡ଼ ଧନୀ ଆପଣ ବୋଲି। ଆଉ ଆଜିଠାରୁ କେବେ ଏ କଥା କହିବେନି କି ମୁଁ ଗରିବ ବୋଲି, କାହିଁକି ନା ଆପଣଙ୍କ ପାଖରେ ଧନବାନ ମନଟିଏ ଅଛି, ଅନ୍ୟକୁ ସାହାଯ୍ୟ କରିବାର ମନଟିଏ ଅଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିଦେବେ, ଆଉ ଯଦି ମୋ ଚ୍ୟାନେଲ୍ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।